ମହାପୁରୁଷ ପୁନଶ୍ଚ କହୁଛନ୍ତି, ସେ କଳ୍କି ଆସିଲେ ଏ ନିର୍ମାଲ୍ୟ ରୂପକ ଆତ୍ମଜ୍ଞାନ ତତ୍ତ୍ୱଜ୍ଞାନକୁ ବୁଝାଇ ଭକ୍ତମାନଙ୍କୁ କୋଳେଇ ନେବେ। ମହାପୁରୁଷ ତାଙ୍କର ଶିବକଳ୍ପ ନବନିର୍ଘଣ୍ଟରେ କହିଲେ, ହସ୍ତେ ଦାନ ପୁଣ୍ୟ ମୁଖେ ହରି ନାମ, ତୀର୍ଥ କରି ପର୍ଯ୍ୟଟନ, ଅନ୍ୟ ଅନ୍ୟ ନାହିଁ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ନେଉଥିବ ଦିନ। ଏମନ୍ତ ଲୋକର ପଦେ ଶିର ରଖି ଗହଣରେ ବସାଇବି, ବଳଦେବ ନୃପ କାହ୍ନୁ ପରିଚାର ସତସଙ୍ଗେ ମାତିଥିବି। ମହାପୁରୁଷ କହିଲେ, ହସ୍ତେ ଦାନ ପୁଣ୍ୟ ମୁଖେ ହରି ନାମ, ତୀର୍ଥ କରି ପର୍ଯ୍ୟଟନ, ଅନ୍ୟ ଅନ୍ୟ ନାହିଁ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ନେଉଥିବ ଦିନ। କହିଲେ, ଯେଉଁ ଲୋକ ହସ୍ତରେ ଦାନ କରୁଥିବ, ମୁଖରେ ହରିନାମ ନେଉଥିବ, ତୀର୍ଥ ତୀର୍ଥ କରୁଥିବ, ଅନ୍ୟ ଅନ୍ୟ ନାହିଁ ଆତ୍ମାକୁ ଯେ ଧ୍ୟାଇ, ଏ ଆତ୍ମତତ୍ତ୍ୱ ଜ୍ଞାନକୁ ଜାଣିଥିବ, ଅନୁଭବ କରୁଥିବ, ସେ ବ୍ରହ୍ମଙ୍କ ସହିତ ତାର ସମ୍ପର୍କ ଥିବ, ପର ଅପର ବିଚାର ନଥିବ, ସମ ଭାବରେ ଥିବ, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବ, ସେଇ ଲୋକର ପଦେ ଶିର ରଖି ମୁଁ ଗହଣରେ ନିଶ୍ଚିନ୍ତ ଭାବରେ ବସେଇବି। ବଳଦେବ ନୃପ କାହ୍ନୁ ପରିଚାର ସତ ସଙ୍ଗେ ମାତିଥିବି। ଯେଉଁ ଲୋକ ସମ ଭାବରେ ରହିଥିବ, ଏ ସର୍ବ ଜୀବରେ ସମସ୍ତଙ୍କୁ ସମାନ ଭାବ ଦେଖୁଥିବ, ତାକୁ ମୁଁ ନିଶ୍ଚିନ୍ତ ଭାବରେ ଗହଣରେ ବସେଇବି।